ମାଷ୍ଟର ହେବି, ମୁଁ ମାଷ୍ଟର ହେବି। ଜାତି ଗଢ଼ିବାର ମୂଳ ଦୁଆ ମୁହିଁ, ସମାଜକୁ ବାଟ କଢ଼େଇବି, କଷ୍ଟ ହେଲେ ବି ହସି ସହିଯିବି। ଦେଶ ପାଇଁ ମୁଁ ଖଟିବି, ମୁଁ ମାଷ୍ଟର ହେବି, ମୁଁ ମାଷ୍ଟର ହେବି। ଚଠି ଦିନର ହିସାବ ନାହିଁ ମୋର ବୃତ୍ତିରେ ବିଶ୍ରାମ। ମୋହର ଶିକ୍ଷା ଦାନ ହେଲେ କରେ ମୁଁ ହଜାରେ କାମ। ଲୋକେ କୁହନ୍ତି ମାଷ୍ଟର କର ଖାଲି ବର୍ଷ ସାରା ମଜା ଛୁଟି, ହେଲେ କିଏ ବୁଝେ